Hello students, welcome to MRT video. ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ଆଚ୍ଛା ପିଲାମାନେ, ତୁମମାନଙ୍କ ମଧ୍ୟରୁ କାହାକୁ ଗପ ଶୁଣିବାକୁ ଭଲ ଲାଗେ? ହଁ, ତାହେଲେ ଚାଲ ଆଜି ଆମେ ଗପଟିଏ ଶୁଣିବା। ଚାଲ ତାହେଲେ ଆରମ୍ଭ କରିବା। ରାମୁ ନାମରେ ପିଲାଟିଏ ଥିଲା। ସିଏ ମଧ୍ୟ ତୁମ ପରି ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ଦିନେ ସେ ପ୍ରତିଦିନ ଭଳି ବିଦ୍ୟାଳୟକୁ ଆସୁଥିଲା। ବିଦ୍ୟାଳୟକୁ ଆସିବା ବେଳେ ରାସ୍ତା ପାରି ହୋଇ ପ୍ରତିଦିନ ସିଏ ବିଦ୍ୟାଳୟକୁ ଆସେ। ତେବେ ସେଦିନ ଯେତେବେଳେ ସିଏ ରାସ୍ତା ପାରି ହେଉଥିଲା, ସେହି ସମୟରେ ହଠାତ୍ ତା ସହ କ'ଣ ଘଟିଯାଇଥିଲା, ଯାହାଫଳରେ ସେ ଆଉ କେବେ ମଧ୍ୟ ବିଦ୍ୟାଳୟକୁ ଆସିପାରିଲା ନାହିଁ। ତାହେଲେ ପିଲାମାନେ କହିଲ, ରାମୁ ସହିତ ସେଦିନ ରାସ୍ତାରେ କ'ଣ ଘଟିଥିଲା? ହଁ, ଆକ୍ସିଡେଣ୍ଟ, ଦୁର୍ଘଟଣା। ହଁ ପିଲାମାନେ, ତମେମାନେ ଠିକ୍ କହିଛ। ରାମୁ ସହ ସେଦିନ ଦୁର୍ଘଟଣା ଘଟିଥିଲା। ରାମୁ ପରି ଏମିତି ଅନେକ ପିଲାଙ୍କ ସହିତ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିବା ଫଳରେ ଅନେକଙ୍କର ଅନେକ କ୍ଷୟକ୍ଷତି ଏବଂ ଅନେକଙ୍କର ମୃତ୍ୟୁ ହୋଇଥାଏ। ତାହେଲେ ଆସ ପିଲାମାନେ, ଆଜି ଆମେ ରାସ୍ତାରେ ଘଟୁଥିବା ବିଭିନ୍ନ ଦୁର୍ଘଟଣା ସମ୍ପର୍କରେ ଜାଣିବା। ଆଜିକାଲି ଆମେ ଖବରକାଗଜରୁ ଓ ଟିଭିରୁ ବିଭିନ୍ନ ପ୍ରକାରର ଦୁର୍ଘଟଣାର ଖବର ଦେଖିବାକୁ ପାଉଛେ। ତାହେଲେ ଆସ ଆମେ ଜାଣିବା ଦୁର୍ଘଟଣା କାହିଁକି ଘଟିଥାଏ। ଯଦି ଆମେ ଅସାବଧାନତାର ସହ ରାସ୍ତା କଡ଼ରେ ଚାଲିବା, ରାସ୍ତା ପାରି ହେବା ସମୟରେ ନ ଦେଖି ପାରିହେବା, ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା, ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା, ସ୍କୁଟର କିମ୍ବା ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର ନ କରିବା, ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା, ରାସ୍ତା ମଝିରେ ଖେଳିବା, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା, ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର କରିବା ଇତ୍ୟାଦି ଅନେକ ଗୁଡ଼ିଏ କାରଣ ରହିଛି। କେତେକ କ୍ଷେତ୍ରରେ ଆମ ନିଜ ଭୁଲ ଯୋଗୁଁ ଦୁର୍ଘଟଣା ଘଟିଥାଏ ଏବଂ ଅନ୍ୟ କେତେକ କ୍ଷେତ୍ରରେ ଅନ୍ୟର ଭୁଲ ଯୋଗୁଁ ମଧ୍ୟ ଆମେ ଦୁର୍ଘଟଣାର ଶିକାର ହେଇଥାଉ। ତାହେଲେ ପିଲାମାନେ, ଆସ ଜାଣିବା ଦୁର୍ଘଟଣା କିପରି ନ ଘଟିବ ତାର କାରଣ। ଯାନବାହନ ସବୁ ରାସ୍ତାରେ ନିଜ ବାମ ପଟେ ଯାଆନ୍ତି। ତେଣୁ ରାସ୍ତାରେ ଗଲାବେଳେ ଆମେ ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାରିହେବା। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର କିମ୍ବା ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଏହିପରି ଆହୁରି ଅନେକ ନିୟମ ରହିଛି। ଆଚ୍ଛା ପିଲାମାନେ, କହିଲ, ତୁମେ କେବେ କୁଆଡ଼େ ବୁଲି ଯାଇଛ କି? ଯଦି ବୁଲି ଯାଇଛ, ତେବେ ତୁମେ ଗଲାବେଳେ ରାସ୍ତା କଡ଼ରେ ଖୁଣ୍ଟରେ କେତେକ ଚିତ୍ର ଥିବାର ଲକ୍ଷ୍ୟ କରିଥିବ। ସେହି ଚିତ୍ରଗୁଡ଼ିକୁ ହିଁ ଆମେ ସଂକେତ ବୋଲି କହିବା। ରାସ୍ତାରେ ଗଲାବେଳେ ଆମେ ସେହି ସଂକେତ ଗୁଡ଼ିକୁ ମଧ୍ୟ ମାନିବା ଉଚିତ। ସେହି ସଂକେତ ଗୁଡ଼ିକୁ ମାନି ଚଳିଲେ ଆମେ ଦୁର୍ଘଟଣାରୁ ବଞ୍ଚିପାରିବା। ତାହେଲେ ଆସ ଆଜି ଆମେ କେତୋଟି ସଂକେତ ବିଷୟରେ ଜାଣିବା। ଦେଖ ପିଲାମାନେ, ଏହି ଚିତ୍ରଟିକୁ ଦୂରତା ପଥର କୁହାଯାଏ। ଯଦି ଆମେ କୌଣସି ଜାଗାକୁ ଯାଉ, ତାହେଲେ ସେଇ ଜାଗାଟି ଆମଠାରୁ କେତେ ଦୂରତାରେ ଅଛି, ତାକୁ ଆମେ ଜାଣିପାରିବା। ଏହି ଚିତ୍ରଟିକୁ ଦେଖ ପିଲାମାନେ, ଯେଉଁଥିରେ ଲୋକ କାମ କରିବାର ଦେଖାଯାଉଛି। ଏହାର ଅର୍ଥ ଆଗରେ ରାସ୍ତା ମରାମତି ଚାଲିଛି ବା କାମ ଚାଲିଛି। ଏହି ଚିତ୍ରଟିକୁ ଦେଖ, ଏଥିରେ ଲେଖା ହେଇଛି କ୍ଲୋଜ୍ଡ, ଅର୍ଥ ରାସ୍ତା ବନ୍ଦ, ଆଗରେ ରାସ୍ତା ବନ୍ଦ ଅଛି। ଏହି ଚିତ୍ରଟିକୁ ଦେଖ, ଏଥିରେ ଗ୍ରାମର ନାମ ଲେଖା ହେଇଛି। ପ୍ରତ୍ୟେକ ଗ୍ରାମର ସମ୍ମୁଖରେ ଏହିପରି ଏକ ବୋର୍ଡଟିଏ ଲାଗିଥାଏ, ଯେଉଁଥିରୁ ଆମେ ସେହି ଗ୍ରାମର ନାମ ଜାଣିବାକୁ ପାଇଥାଉ। ଏହି ଚିତ୍ରଟିକୁ ଦେଖ, ଏହାର ଅର୍ଥ ହେଉଛି ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ। ଏହି ଚିତ୍ରଟିକୁ ଦେଖ, ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ଏବେ ଏହି ଚିତ୍ରଟିକୁ ଦେଖ, ଆଗକୁ ରାସ୍ତା ଦକ୍ଷିଣ ପଟକୁ ବୁଲିଛି। ଏହି ଚିତ୍ରଟିକୁ ଦେଖ, ଏହାର ଅର୍ଥ ସିଧା ଯାଅ। ଏହି ଚିତ୍ରଟିକୁ ଦେଖ, ଏହାର ଅର୍ଥ ରହିଯାଅ। ଏବେ ଏହି ଚିତ୍ରଟିକୁ ଦେଖ, ଆଗରେ ହମ୍ସ ଅଛି, ଗାଡ଼ି ଧୀରେ ଚଳାଅ। ଏବେ ଏହି ଚିତ୍ରଟିକୁ ଦେଖ, ଯେଉଁଥିରେ 50 ଲେଖା ହେଇଛି। ଏହାର ଅର୍ଥ ତୁମେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗାଡ଼ି ଚଲାଅ, ତାହାଠାରୁ ଅଧିକ ବେଗରେ ଗାଡ଼ି ଚଲାଅ ନାହିଁ। ଏବେ ଏହି ଚିତ୍ରଟିକୁ ଦେଖ, ଏହି ଚିତ୍ରର ଅର୍ଥ ହେଉଛି ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ତେବେ ଏହି ଚିତ୍ରଟିକୁ ଦେଖ, ଆଗରେ ଅଣଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଲାଅ। ତାପରେ ପିଲାମାନେ, ଏହି ଚିତ୍ରଟିକୁ ଦେଖ, ଯେଉଁଥିରେ ପଟା ପଟା ଗାର ପଡ଼ିଛି ଏବଂ ଜଣେ ବ୍ୟକ୍ତିର ଚିତ୍ରଟି ଅଛି। ଏହି ଚିତ୍ରକୁ କୁହାଯାଏ ଜେବ୍ରା କ୍ରସିଂ। ଏହିଠାରେ ପଦାଚାରୀମାନେ ରାସ୍ତା ପାରି ହୁଅନ୍ତି। ଏହି ଚିତ୍ରଟିକୁ ଦେଖ, ଏହାର ଅର୍ଥ ହେଉଛି ଆଗରେ ହସ୍ପିଟାଲ ଅଛି। ଏହି ଚିତ୍ରଟିକୁ ଦେଖ, ଏହାର ଅର୍ଥ ହେଉଛି ହର୍ନ ବଜାଇବା ନିଷେଧ। ଏବେ ଏହି ଚିତ୍ରଟିକୁ ଦେଖ, ଏହି ଚିତ୍ରର ଅର୍ଥ ହେଉଛି ହର୍ନ ବଜାଇବା ବାଧ୍ୟତାମୂଳକ। ଏହି ଚିତ୍ରଟିକୁ ଦେଖ, ଏହି ଚିତ୍ରରେ ଗୋଟିଏ ଗେଟ୍ ଥିବାର ଆମେ ଦେଖିବାକୁ ପାଉଛେ। ଏହାର ଅର୍ଥ ହେଉଛି ଆଗରେ ଫାଟକ ଥିବା ଲେବଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଏହି ସଂକେତ ସାଧାରଣତଃ ରେଳ ଲାଇନ ଉପର ଦେଇ ଯଦି ସଡ଼କ ପଥ ଯାଇଥାଏ, ସେହି ଜାଗାରେ ବ୍ୟବହାର କରାଯାଏ। ତେବେ ପିଲାମାନେ, ଏହି ଚିତ୍ରଟିକୁ ଭଲ ଭାବରେ ଦେଖ। ଏହି ଚିତ୍ରଟିରେ ଆମେ ରେଳର ଚିତ୍ର ଦେଖିବାକୁ ପାଉଛେ, କୌଣସି ଗେଟ୍ର ଚିତ୍ର ନାହିଁ। ଏହି ଚିତ୍ରର ଅର୍ଥ ହେଉଛି ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାରି ହୁଅ। ଏହିପରି ଆହୁରି ଅନେକ ସଂକେତ ଅଛି, ଯାହା ତୁମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବ। ଏହି ସଂକେତ ଗୁଡ଼ିକୁ ତ ଆମେ ରାସ୍ତା କଡ଼ରେ ଦେଖିଥାଉ, କିନ୍ତୁ ଏହା ବ୍ୟତୀତ ସହରାଞ୍ଚଳର ଛକ ଜାଗାମାନଙ୍କରେ ତୁମେ ଲକ୍ଷ୍ୟ କରିଥିବ ପୋଲିସ ଠିଆ ହେଇଥିବାର। ସେହି ପୋଲିସମାନଙ୍କୁ ଟ୍ରାଫିକ୍ ପୋଲିସ କୁହାଯାଏ। ଟ୍ରାଫିକ୍ ପୋଲିସ ତାହେଲେ କ'ଣ କରନ୍ତି? ଟ୍ରାଫିକ୍ ପୋଲିସ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରିଥାନ୍ତି। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଓ ଲିଭେ ଏବଂ ଏଥିରେ ସମୟ ସୂଚଉଥିବା ଘଡ଼ି ମଧ୍ୟ ଲାଗିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତର ସୂଚନା ଦେଇଥାଏ। ତାହେଲେ ଆସ ଜାଣିବା କେଉଁ ବତି କି ସୂଚନା ଦିଏ। ନାଲି ବତି ଜଳିଲେ ଗାଡ଼ି ରହିବ। ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହୁଅ। ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ତାହେଲେ ପିଲାମାନେ, ତୁମେ ସବୁ ସଂକେତ ବିଷୟରେ ଜାଣିପାରିଲ ତ? ହଁ ପିଲାମାନେ, ତାହେଲେ ଆଜି ଆସ ଆମେ ଶପଥ କରିବା, ଆମେ ସବୁବେଳେ ରାସ୍ତାର ନିୟମକୁ ମାନି ଚଳିବା। ତୁମ ପାଇଁ ପ୍ରଶ୍ନଟିଏ। ଆଚ୍ଛା କହିଲ, ରାସ୍ତାର ନିୟମ ମାନି ନ ଚଳିଲେ କ'ଣ ଘଟିଥାଏ? କ'ଣ ଘଟିଥାଏ ପିଲାମାନେ? ତୁମ ପାଇଁ କାମ। ଚିତ୍ର ଦେଖି ସଂକେତର ନାମ କୁହ ଓ କମେଣ୍ଟ ମାଧ୍ୟମରେ ଲେଖି ଜଣାଅ। Thank you.